2 ମାସ ପରେ ପୁଣି ଥରେ ଆମ ଘରକୁ ଆସିଛନ୍ତି ସାବି ସବିତା। କାହିଁକିନା ମୋର ଆଳୁ ବାଡିରେ ଆଳୁ ତଡ଼ା ଆରମ୍ଭ ହୋଇସାରିଛି। ଆଜି ସକାଳ ସକାଳ ଉଠିଲା ପରେ ମନଟା ବହୁତ ଖୁସି ଲାଗୁଥିଲା। କାହିଁକି କେଜାଣି ମୁଁ କହିପାରିବିନି, ଆଜି ଦିନଟା ମୋ ପାଇଁ ଗୋଟେ ସ୍ପେଶାଲ ଥିଲା। ହେଲେ ବର୍ଷା ରାତିରେ ବହୁତ ଜୋରେ ହେଇଯାଇଥିଲା, ଆଉ ସେଇଥିପାଇଁ ମୁଁ ଆଳୁ ବାଡି ପାଖକୁ ଆସିଥିଲି ଆଳୁ ବାଡିଟାକୁ ଦେଖିବା ପାଇଁ। ଆଳୁ ଗଛ ଗୁଡା ସିନା ମରି ଯାଇଛି, ହେଲେ ଆଳୁ ଗୁଡାକ ଯଦି ଉଦା ଲାଗିବ ତାହେଲେ ଖରାପ ହେଇଯିବ। ଯେ ମୁଁ ଆଳୁ ବାଡିରୁ ଟିକେ ବୁଲିକି ଆସିଲା ପରେ ଗେଲି କହିଲା ଯାଅ ମାର୍କେଟକୁ ଜଲ୍ଦି ବାହାରି ଯାଅ, କାହିଁକିନା ଆଜି ଆମର ବାଡିରେ ଆଳୁ ତଡ଼ା ହବ। ତମେ ଯାଅ କିଛି ମାର୍କେଟିଂ କରିକି ନେଇକି ଆସିବ, ତାହେଲେ ପିଲାମାନେ ଖାଇବେ। ଆଉ ସେଇଥିପାଇଁ ମୁଁ ବେଶୀ ଲେନ କରି ବାହାରି ଗଲି ମାର୍କେଟକୁ। ଯେହେତୁ ପୂର୍ବରୁ ଆମ ଘରକୁ ସାବି ସବିତା ଆସିଥିଲା ଆଳୁ ଲଗିବା ପାଇଁ, ଆଉ ସେଇଥିପାଇଁ ମୁଁ ପୁଣି ଥରେ ଭାବୁଛି ତାକୁ ଡାକିବି। ଯେହେତୁ ପିଲାମାନେ ବହୁତ କଷ୍ଟ କଲେଣି, ସେଇଥିପାଇଁ ମୁଁ ଭାବୁଛି ଆଜି ଘରେ କିଛି ଗୋଟେ ଭୋଜି ବନେଇଦବା। ଟିକେ ଭିତରେ ଆମେ ଆସି ପହଞ୍ଚିଥିଲୁ କାଳୀପଦା ମାର୍କେଟରେ। ମାର୍କେଟରେ ପହଞ୍ଚିଲା ପରେ ମୁଁ ପ୍ରଥମେ ପଳେଇ ଆସିଲି ମୁଢି ଚାଉଳ ନେବା ପାଇଁ, କାହିଁକିନା ଘରେ ଆମର ମୁଢି ସରି ଯାଇଥିଲା। ସେଠି ଚାଉଳ ନେବା ପରେ ମୁଁ ବାହାରି ଯାଇଥିଲି ଆଉ ଗୋଟେ ଦୋକାନ। ଆଉ ମାଛ ସେମିତି ଆଜି ଖାଇବା ପାଇଁ ଇଚ୍ଛା ହଉନଥିଲା, ସେଇଥିପାଇଁ ମୁଁ ପଳେଇ ଆସିଲି ଆମ ଭାଇଙ୍କ ଦୋକାନକୁ ଚିକେନ ନେବା ପାଇଁ। ଭାଇକି ଆସି କହିଲି ଭାଇ 2 କିଲୋ ଚିକେନ ପ୍ୟାକ୍ କରିଦିଅ ନା। କାଳୀପଦାରେ ଆମ ଚିକେନ ଦୋକାନ କହିବାକୁ ଗଲେ ଏଇ 2ଟା ମାତ୍ର। କାଳୀପଦାରେ ମୁଁ ଯେତେବେଳେ ଚିକେନ ନିଏ ଏଇ ଭାଇଙ୍କ ପାଖରୁ ହିଁ ନିଏ। କେତେ ଜଣ ଏଇ ଭାଇଙ୍କ ପାଖରୁ ଚିକେନ ନେଇଛନ୍ତି ମତେ ଟିକେ କମେଣ୍ଟ କରି ନିହାତି କହିବେ। ଚିକେନ ଟିକୁ ନେବା ପରେ ଆମେ ଗାଡିଟିକୁ ବାହାର କରି ପୁଣି ଥରେ ବାହାରି ପଡିଲୁ ଘରକୁ, କାହିଁକି ନା ଏମିତିରେ ବହୁତ ଲେଟ୍ ହେଇସାରିଲାଣି। ଘରେ ପହଞ୍ଚିଲେ ପୁଣି ଗେଲି ଗାଳି କରିବ। ଆଉ ମୁଁ ପହଞ୍ଚିଲେ ସାବି ସବିତା ଆମ ଘରକୁ ଆସିବେ ଆଳୁ ତାଡିବା ପାଇଁ। ଆଉ ଏତିକି ଭିତରେ ଯାହା ହଉ ଆମେ ଆସି ପହଞ୍ଚାଇଥିଲୁ ଘର ପାଖରେ। ଘର ପାଖରେ ପହଞ୍ଚିବା ପରେ ମୁଁ ଚିକେନ ଟାକୁ ପ୍ରଥମେ ଧୋଇଦେଲି, ଗେଲିକୁ ରାନ୍ଧିବା ପାଇଁ ଦେଇ ମୁଁ ପଳେଇ ଆସିଲି ଆମ ବାଡି ଭିତରକୁ। ବାଡି ଭିତରକୁ ଆସିଲା ବେଳକୁ ଆମ ସାବି ଆସି ଛିଡା ହେଇଗଲା। କହିଲା ଭାଇ ଜଲ୍ଦି ଜଲ୍ଦି ଆଳୁ ତାଡ଼ିବୁ ତ ତାର, ନହେଲେ ମୁଁ ପଳେଇଲି ଘରକୁ। ଆଉ ସେଇଥିପାଇଁ ଆମେ ବେଶୀ ଡେରି ନ କରି 2 ଜଣ ଯାକ ବସିଗଲୁ ଆଳୁ ତାଡ଼ିବା ପାଇଁ। ଏମିତିରେ ଆଳୁ ବାଡିଟା ମୋର ବହୁତ ବଡ, ତାଡ଼ିବା ପାଇଁ ଟିକେ ଲେଟ୍ ହବ ତ ସେଇଥିପାଇଁ ଆଜି ମୁଁ ଏଇଠି ରହୁଛି। ପୁଣି ଦେଖା ହବ କାଲି ସକାଳେ ଏଇ ଆଳୁ ବାଡିରେ। ରହିଲି ସାଙ୍ଗମାନେ, ଭିଡିଓଟି ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।